79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି କୋରାପୁଟ ସାଂସଦଙ୍କ ପ୍ରତିନିଧି ଭାବରେ। ଆଜି ସମସ୍ତେ ଜାଣିଛନ୍ତି ଯେ ଭାରତ ସ୍ୱାଧୀନ ହେଇଛି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ବ୍ରିଟିଶ ହାତରୁ ଆମର ମହାପୁରୁଷ ମାନେ ସ୍ୱାଧୀନ ଆଣିଥିଲେ। ସେ ଭିତରେ ସଂଗ୍ରାମୀ ନେତା ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ କୋରାପୁଟ ଜିଲ୍ଲାରୁ ଥିଲେ। ଆଉ ସମସ୍ତେ ଜାଣିଛନ୍ତି ଯେ ଆଜି ଭାରତ ବର୍ଷରେ ସମ୍ବିଧାନ ଯୋଉଟା ଅଛି, ସମ୍ବିଧାନ କେମିତି ବଞ୍ଚାଇ ରଖିବା, ଏ ହେଉଛି ମୋର ଅନୁରୋଧ ସମସ୍ତଙ୍କୁ। ସମ୍ବିଧାନ ଯଦି ନଥିବ, ତାହେଲେ ଗଣତନ୍ତ୍ର ବା ଡେମୋକ୍ରେସି ଯୋଉଟା ଅଛି, ବହୁତ କଷ୍ଟ ହେଉଛି, ବହୁତ ଚଳିବାରେ ବହୁତ ପ୍ରୋବ୍ଲେମ ହବ। ସମସ୍ତଙ୍କୁ ଅନୁରୋଧ, ସମ୍ବିଧାନ ବଞ୍ଚାଇବା, ଭାରତକୁ ଉନ୍ନତି କରିବା ଏବଂ ସର୍ବସାଧାରଣ ଜାତି, ଧର୍ମ, ବର୍ଣ୍ଣ, ଦଳ ବଳ ନିର୍ବିଶେଷରେ ସମସ୍ତେ ଯେମିତି ଆମେ ଉତ୍ସାହ ହେଇକିରି ଭାରତ ବର୍ଷକୁ ଉନ୍ନତି କରିବା ସାଙ୍ଗେ ସାଙ୍ଗେ କୋରାପୁଟ ବ୍ଲକ, କୋରାପୁଟ ଜିଲ୍ଲାକୁ କେମିତି ଉନ୍ନତି କରିବା, ଏ ହେଉଛି ମୋର ଶୁଭକାମନା। ପୁନର୍ବାର ହାର୍ଦ୍ଦିକ ଧନ୍ୟବାଦ ଦେଇ ସମସ୍ତଙ୍କୁ ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ପୁନର୍ବାର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।